किए कहे प्रेम छलना हापीर डिक्शनरी कहे प्रेम गोटे खेलना से खेलना कहा सीता को कहानी हवा को दिएना
ଧରୁଛ ମୁଁ ବୁଝିଥିଲି ଅସୁବିଧା କଣ ଅଛି? ନାଇଁ ମତେ ଯାଉଛି ନାଇଁ ତମେ ନାରୀ ଶାଢ଼ୀ ପିନ୍ଧିଛ ନାରୀ ସକା ପିନ୍ଧିଛ ଆଉ ଯେ ଏସବୁ ଭିଡ଼ିଓ ତମ ମନା ମୋର ବିଧବାର ବୟସ ହେଇନି। ହିନ୍ଦୁ ଧର୍ମ ନୀତି ନିୟମ ପରମ୍ପରାକୁ ମାନିବାକୁ ପଡ଼ିବ ତା ନହେଲେ ଭାଇର ଆତ୍ମା ଶାନ୍ତି ପାଇବନି ନା ତମ ଭାଇଙ୍କର ଏତେ ନିଷ୍ଠୁର ଭାବନାକୁ ମୁଁ ସହିପାରିବିନି। ପ୍ଲିଜ୍ ମୋତେ ଶୁଣ ଭଜ ମୋତେ ହାତ ଯୋଡ଼ୁଛି ପ୍ଲିଜ୍ ଏ ନାରୀ ଶାଢ଼ୀ କାଢ଼ିଦିଅ ଯାଅ ଭଜ ଧଳା ଶାଢ଼ୀ ପିନ୍ଧିଦିଅ ମୁଁ ତମେ ହାତ ଯୋଡ଼ୁଛି ପ୍ଲିଜ୍ ଯାଅ ବିଧବା ଅବସ୍ଥା ଧନ୍ଦାକୁ ମାତ୍ର ସହିପାରୁନି ସମ୍ପର୍କ ଏ ସମ୍ପର୍କ ତମେ ଚାହିଁଲେ ଏ ବିଧବା ଅବସ୍ଥା ମୋତେ ଉପଶମ ମିଳିବ। ତମେ ଚାହିଁଲେ ମୋ ମନ ଆକାଶରେ ଇନ୍ଦ୍ରଧନୁରେ ରଙ୍ଗୀନ ହେଇଯିବ ମୋର ଫେରିବା ସମୟ ପୁଣି ଚାଲି ଆସିବ। ଏ ସମ୍ପର୍କ ତମେ କଣ ପାରିବନି ଏ ଯନ୍ତ୍ରଣା ମୋତେ ଉଦ୍ଧାର କରିପାରିବନି? କୁହ ସମ୍ପର୍କ କୁହ ତମେ କଣ ମତେ ସୁଯୋଗ ଦେଇପାରିବନି? ମୁଁ ତମକୁ କେବେ ଭାଇ ପାରିବିନି କାହିଁକି ତମ ମନରେ ଦେବୀର ଆଶରେ ବସେଇ ସାରିଛି ତମେ ମୋ ମନରେ ମାର ଜାଗା ପାଇସାରିଛ ତମ ମନୋଦରରେ ବାସ୍ତବରେ ମୋର ବାସ୍ତବ ପାଇସାରିଛି ଭାଉଜ ଯୋଉ ବଣରେ ବଟାରେ ବସା ଅଛି ସେଇ ବଣରେ ମହତରେ ବସା ନାହିଁ। ହେ ସମ୍ପର୍କ ଦେଖ ତମ ଭାଇ ମୋତେ ଅଧଘଣ୍ଟା ହାତ ଚାଲିଗଲେ ଏ ଏକର ବଣକୁ ମୁଁ ଆତ୍ମ ସହ୍ୟ କରିପାରିବି। ମୁଁ ଚାହୁଁଛି ତମେ ମୋତେ ସ୍ଥିର ଦିଅ ମୋତେ ସ୍ଥିର ଗ୍ରହଣ କର। କେବେ ପାରିବିନି କାହିଁକି ତମ ମନ ଭିତରେ ମାର ଜାଗା ପାଇସାରିଛ ପଞ୍ଚବର୍ଣ୍ଣ ପତ୍ର କୋଡ଼ିଏ ଲକ୍ଷ୍ମଣ ଦେବୀ ସୀତାକୁ ଜଗିଲା ଭଳି ସାରା ଜୀବନ ମୁଁ ତମକୁ ଜଗି ବସିବି ସାରା ଜୀବନ ମୁଁ ତମ ପାଦ ପୂଜା କରିବାର ସଂକଳ୍ପ ନେଇସାରିଛି ଭାଉଜ আরে প্লিজ মনে শুন তবে মানুষ কথা কথা রেখে মনে হাত ধরতে ভালো প্লিজ ଶୁଣ ସମ୍ପର୍କ ମୁଁ କୋଉ ରାମାୟଣ ସୀତା ନୁହେଁ କି କୋଉ ପୁରାଣ ଦେବୀ ନୁହେଁ ମୁଁ ହଉଛି ଗୋଟାଏ ନାରୀ ରକ୍ତ ମାଂସରେ ମୋର ଶରୀର ଗଢ଼ା ହେଇଛି ମୋ କାଠ ମତରେ ନୁହେଁ ଯେ ମୁଁ ସବୁ କିଛି ସହିଯିବି। ଏ ସମ୍ପର୍କ ମୁଁ କହୁଛି ମୋ କଥା ତମେ ଶୀଘ୍ର ଦିଅ ମୋ କଥା ତମେ ଶୀଘ୍ର ଦିଅ। ନାଇଁ ଭାଉଜ ଋତୁ ବଦଳିଟି ସୂର୍ଯ୍ୟ ଚନ୍ଦ୍ରମାତି ମୋତେ ବଦଳି ଦେଇପାରନ୍ତି ପୃଥିବୀ ଖଣ୍ଡ ମନେ ଭାଙ୍ଗି ଯାଇପାରେ ମୁଁ କିଏ ତମ କଥା ସୁନ୍ଦର ଦେଇପାରିବିନି ଭାଉଜ କେବେ ଦେଇପାରିବିନି ତାହେଲେ ମୋର ବି ଶେଷ କଥା ଶୁଣି ଦେଖ ଏ ବେଳରୁ ଶାଢ଼ୀ ସଂକ୍ରାନ୍ତ ଖୋଲିବ ନାହିଁ। ଏବେ ଏଇଠି ଏଇ ମୁହୂର୍ତ୍ତରେ 10 ଦିଗ ମାନ ସାକ୍ଷୀ ରଖି ତମେ ମୋ କଥା ଶୁଦ୍ଧ ଦେବ। ତମେ ତମ କଥା ଶୁଣ ଭାଉଜ ତମେ ଦୁର୍ବଳ ମାନସ ବଦଳାଇ ଦିଅ ତମେ ନିପରି ବଦଳାଇ ଦିଅ ଭାଉଜ କେବେ କେବେ ହବନି ଭାଉଜ କଥା ସୁନ୍ଦର ଦେଇପାରିବି ଯାଇ ଭାଉଜ ଦିଅ ମୋ କଥା ଶୀଘ୍ର ଦିଅ ସମ୍ପର୍କ ମୋ କଥା ଶୀଘ୍ର ଦିଅ ସମ୍ପର୍କ ମୋ କଥା ଶୀଘ୍ର ଦିଅ। ଚିନ୍ଦ୍ର ପିନ୍ଧାଇବି ଆରେ କେତେଟା ବାହାବ ତୋ ଭାଗ୍ୟ ଭଲ ରେ ଗୋଟେ ଭକ୍ତ ଆଦିତା ଠାକୁରାଣୀ ମାଙ୍କୁ ସିନ୍ଦୁର ପିନ୍ଧେଇ ପବାଉଛ একদম চুপ সম্পর্ক তবে মনକୁ আঘাত কর মনে তো সম্পর্ক সমুদ্রে জোয়ার আসলে লহরটা ভয়ঙ্কর হয়ে যায় নারী যৌবনে জোয়ার উঠিলে নারীটা বাটমরা হয়ে যায় আর তবে মতো বাটমরা করেছ আর তবে তবে মশলা মনକୁ আঘাত দিয়েছ চাই যাও ভূগোল চাই যাও ମୁଁ ଭାବିଥିଲି ଏ ଘରୁ ହଜି ଯାଇଥିବା ହସ ପଛିକି ତୁ ଫେରେଇ ଆଣିବୁ ମୋ ବୋହୁ ଆଖିରୁ ଲୁହ ପୋଛି ଦେଇ ତା ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବୁ ତୁ ଏ ଘରର ହସ ପଛିକି ମାଟିରେ ମିଶାଇ ଦେଲୁ ବୁଝିବାକୁ ଚେଷ୍ଟା କର କଣ ବୁଝିବୁ ତୁ ତୁ ଗୋଟେ ବେଇମାନ ସ୍ୱାର୍ଥ ପର ଯେ ନିଜ ସତରେ ଅନ୍ୟକୁ ଠକି ଦେଇ ପାର ଏ ଭାଇ ତୁ ବୁଝି କଣ କହୁଛୁ ଏକାରେ ପୁରୁଷରୁ 5 ଟଙ୍କା ତୋର ରୋଜଗାର ନଥିଲା ଏଇ ଭବିଷ୍ୟତ ଚାକିରି ଦେଲେ ଏଇ ଘର ପାଇଁ ନିଜ ଭବିଷ୍ୟତକୁ ସେ ବଳି ଗଲେ
ସମ୍ପର୍କ ବୋଉଟା ବିଧବା ହେଇ ଘର କୋଣରେ ବସି କାନ୍ଦିବ ଏ ଛାତି ସହିବ କେମିତି? এই বয়সে ভাউজଙ୍କର ଧଳା ଶାଢ଼ୀ ପିନ୍ଧା ଦେଖି ମୁଁ ଶୋଇ ପାରିଲିନି। এই ନାଲି ଶାଢ଼ୀ ପିନ୍ଧିବା ପାଇଁ ଭାଉଜକୁ ମୁଁ ବାଧ୍ୟ କରିଥିଲି କାରଣ ମୋର ତୋ ଉପରେ ଭରସା ଥିଲା। ତୁ ଭାଉଜ ମତେ ସିନ୍ଦୁର ପିନ୍ଧେଇ ଦେବୁ। ଏ ସାରା ଭାଇ ସବୁ ବୋଲି ଚାରି এই ଘର ଖୁସି ପାଇଁ ତ ଭାଉଜ ଆଗେ ଲୋ ପଛେ ତାଙ୍କ ମତେ ଟୋପାଏ ସିନ୍ଦୁର ପିନ୍ଧେଇ। ଆରେ ଏଇଟା କେମିତି ସମ୍ଭବ? ଭାଉଜ ମୋ ମା ବୋଲି ଭାବିଛନ୍ତି ପୁଅ ଏଇ ମା ମତରେ କେମିତି ସିନ୍ଦୁର ପିନ୍ଧେଇବ? କାଇଁ ତ ଭାଉଜ ମତେ ସିନ୍ଦୁର ଦେଇ ପାରିବୁନି ତାହେଲେ ଏ ଘରେ ବି ତୁ ରହି ପାରିବୁନି। ସବୁର ପାଇଁ ଘର ଛାଡ଼ି ଚାଲି ଯା ଚାଲି ଯା ତ। ଅଣେତି ପାଟି ଦିଅ କାଇଁ କଣ ହେଇଛି? ସବୁ ସରିଗଲା ଭାଇ ମୋର ଆଶା ବିଶ୍ୱାସ ସବୁ ସରିଗଲା। ଆରେ କଥାଟା ମୋର ବଞ୍ଚିବା ମରିବା ସବୁ ସମାନ ହେଇଗଲା। ଆରେ କଣ ଖୋଲିକିରି କହ କଣ ହେଇଛି ମଉସା? ମତେ ଖୋଲିକିରି କହ ପାରିବି ଯଦି ମୁଁ ତ ସମାଧାନ କରିଦେବି। କଣ ହେଇଛି? ଯେ ବାପର ବଡ କଥା ବୁଝିପାରେନି ଯେ ଘର ପାଇଁ ଅଯୋଗ୍ୟ ସେପରି ପୁଅ ମରିଯିବା ଦରକାର। କଣ ହେଇଛି କଣ? ବାବା ମୁଁ ଚାହୁଁଛୁ ସମ୍ପର୍କ ପାଇଁ ଭାଉଜକୁ ବିବାହ କଲେ ଭାଉଜଙ୍କ ଜୀବନ ପାଇବେ। ଏ ସମ୍ପର୍କ ଭାଇ ନା ବିବାହ କରିବାକୁ ରାଜି ହଉନି। ଜମା ରାଜି ହଉନି। ରାଜି ହବନି ତାକୁ ମାରିଦେଲେ ବି ସେ ବିବାହ କରିବାକୁ ରାଜି ହବନି। କାହିଁକି ରାଜି ହବନି? କାହିଁ ହବନି ହଁ ଜାଣିବାକୁ ଚାହୁଁଛୁ? ଆଉ ଗୋଟେ ନିଟ୍ ପାଇଁ ପଇସା ଦେ। ନିଟ୍ ପାଇଁ ପଇସା ଦଉନୁ। ଆରେ ସମାଜ ଯାହା କହେ ସବୁବେଳେ ସତ କହ। ଗୋଟେ ନିଟ୍ ପାଇଁ ପଇସା ଦେ ସବୁ ସତ କଥା କହିଦେବି ଦେ। ଭାଇ ଦଉନୁ ଏଠି ବହୁତ ସାରା ବୁଢ଼ୀକୁ ବସିଲାଣି କଣ? ତମେ ଖରାପ ଲାଗୁନି? ତମେ ଏ ଟାଇମରେ ନିଟ୍ ବାବୁଜ ପିଇବାକୁ ତମେ କଷ୍ଟ ଲାଗୁନି? କଷ୍ଟ ଲାଗୁଛି ବୋଲି ଗୋଟେ ନିଟ୍ ପାଇଁ ପଇସା ମାଗୁଛି। ନିଟ୍ ମାରିଦେଲେ କଷ୍ଟ ସମାଧାନ ହେଇଯିବ। ଆଉ ଦବୁନି ତ ଆଉ ନଦେ ତଥାପି ମୁଁ ସତ କହିବାକୁ ବାଧ୍ୟ ହଉଛି। ହଁ ଭାଇ ସତ କଥା କଣ କୁହ? ସତ କଥା ହେଲା ସମ୍ପର୍କ ବିବାହ କରିସାରିଛି। ଆରେ ବଡ ଲୋକ ହବା ଆଶାରେ ଟଙ୍କାର ପାହାଡରେ ବସି ସ୍ୱପ୍ନ ଦେଖିବା ଆଶାରେ ଆମର କମ୍ପାନୀର ଓନର ମିତାଲି ମାନସିଂଙ୍କୁ ସେ କୋର୍ଟ ମ୍ୟାରେଜ କରିସାରିଛି। ମିଛ କଥା ଇଏ ପଚାର ତମ ପୁଅକୁ ଭଲ ଭାବରେ ପଚାର। আর সম্পর্ক আর সমাজ যা কହୁଛି ସେ କଥାଟା କ'ଣ ସତ? କହ ଭାଇ ଏ କଥାଟା କଣ ସତ? କହ ଭାଇ ଏ କଥାଟା କଣ ସତ? ହଁ ସତ ନିଜର ସୁଖ ଭବିଷ୍ୟତ ପାଇଁ ଟଙ୍କା ପାଇଁ ମିତାଲି ମାନସିଂଙ୍କୁ ବିବାହ କରିସାରିଛି। ଯେତେ ଗାଳି ଦଉଛ ଦିଅ ଯେତେ ଫସଲ ଦଉଛ ଦିଅ ଟିକେ ବି ଅନୁତାପ କରିବିନି କି ଟିକେ ବି ଅନୁଶୋଚନା ନାହିଁ। ସମସ୍ତେ ମିଶି ମୋ ଭଉଣୀର ଭବିଷ୍ୟତ ନଷ୍ଟ କରିଦେଇଛ। ମାରି ଦେଇଛ ତାକୁ ମାରି ଦେଇଛ ନିଜର ସ୍ୱାର୍ଥ ପାଇଁ ମୋ ଭଉଣୀର ଭବିଷ୍ୟତକୁ ଜାଣି ପଡ଼ି ନଷ୍ଟ କରିଦେଇଛ। ଚାଲ ସଙ୍ଗୀତା ମୋ ସାଙ୍ଗେ ଘରକୁ ଚାଲ ଚାଲ ମୋ ସାଙ୍ଗେ କୋଉଠି ଭାଇ ମୁଁ ହଉଛି ଗୋଟେ ବିଧବା। ମୋ ପାଇଁ ସଂସାର ବନା ଭାଟ ବନା ଘାଟ ବନା ମନ୍ଦିର ବି ବନା। ଏଇ ଘରେ ମୁଁ ରହିବି ସାରା ଜୀବନ ମୁଁ ରହିବି ମରିବା ପର୍ଯ୍ୟନ୍ତ ମୁଁ ରହିବି। ଆଉ ମରିଗଲା ପରେ ମୋ ଶବକୁ ନେବା ପାଇଁ ତମେ କଙ୍କାଇ ଧରି ଆସିବ। ଚାଲ ଯାଅ ଭାଇ ଚାଲ। ସଙ୍ଗୀତା ଭାଉଜ ଭାଉଜ ଆମ କଥା ଶୁଣି ଯାଅ ଭାଉଜ। ଶୁଣ ସମ୍ପର୍କ ଦାସ ମୋ ଭଉଣୀ ଯେମିତି କାନ୍ଦୁଛି ତମେ ସେମିତି କାନ୍ଦିବ। ତମ ପରିବାର ଲୋକ ସମସ୍ତେ ସେମିତି କାନ୍ଦିବ। ବିଶ୍ୱାସ ନିଶ୍ୱାସ ମାନେ ତୁ ବୁଝିପାରିଲୁନି। ତମ ସମସ୍ତଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛୁ। ହେଲେ ମନେ ରଖ ଭାଇ ସମସ୍ତଙ୍କ ନିଶ୍ୱାସର ଫଳ ତୁ ଭୋଗିବୁ। ଭୋଗିବୁ ତ ନିଶ୍ଚୟ ଭୋଗିବୁ। ସତ୍ୟ ପାଳନ କରିବାକୁ ପ୍ରଭୁ ରାମଚନ୍ଦ୍ର ହସି ହସି ବନବାସ ଯନ୍ତ୍ରଣାକୁ ସହି ଯାଇଥିଲେ। ତୁ ଗୋଟେ ଏମିତି ପୁଅ ବାପର ବିଶ୍ୱାସକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲୁ। ଏଠାରୁ ତୋ ମୁହଁକୁ ଚାହିଁବିନି। ଆଜି ତୋତେ ମୁଁ ଜିଅନ୍ତା ଶୋଧି ହେବି। ଶୁଣ ବାବା ବାବା ମୋ ଦେହରେ ଶୁଣ ତମର ମତେ ବୁଝେଇ ଚେଷ୍ଟା କରୁନ କାହିଁକି? ମୁଁ ତ ହାତ ଯୋଡୁଛି ବାବା ତମେ ବିଭୂତି ବଦଳେଇ ଦିଅ ବାବା।
ମୋ ବେବି ହେଲେ ମତେ ଚାହିଁଛି ହସେ ତାକୁ ଦିଆ ମୁଁ ପପି